ବିମୁଦ୍ରାୟନ ଓ ପରେ ପରେ ମହାମାରୀ କରୋନା ପାଇଁ ସବୁ ବର୍ଗର ଆର୍ଥିକ ଅବସ୍ଥା ଦୁର୍ବଳ ହୋଇପଡ଼ିଛି। ବିଶେଷ କରି ମଧ୍ୟବିତ୍ତ ନିମ୍ନ ମଧ୍ୟବିତ୍ତ ଗରିବ ଚାଷୀ ଓ ବିଦ୍ୟୁତ୍ ବ୍ୟବହାରକାରୀ ଅଣକ୍ଷୁଦ୍ର ମଧ୍ୟମ ଶିଳ୍ପ ଅନୁଷ୍ଠାନ ବେଶୀ ଆର୍ଥିକ କ୍ଷତି ସହିଛନ୍ତି। ଏଭଳି ଏକ ସମୟରେ ରାଜ୍ୟରେ ଥିବା ବିଦ୍ୟୁତ୍ ନିୟାମକ ଆୟୋଗ ବିଦ୍ୟୁତ୍ ଦେୟ ବୃଦ୍ଧି ଘଟାଉଛନ୍ତି। ଟାଟା ବିଦ୍ୟୁତ୍ ବିତରଣ ଦାୟିତ୍ୱ ନେବା ପରେ ଗତ ତିନି ମାସ ମଧ୍ୟରେ ୟୁନିଟ୍ ପିଛା 50 ପଇସା ଦର ବୃଦ୍ଧି କରିଛନ୍ତି। ବିଦ୍ୟୁତ୍ ଦର ପ୍ରତ୍ୟାହାର ଦାବିରେ ଆଜି ଜିଲ୍ଲା କଂଗ୍ରେସ ତରଫରୁ ସଭାପତି ବିପ୍ଳବ ମିଶ୍ରଙ୍କ ନେତୃତ୍ୱରେ ଏକ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କଂଗ୍ରେସ ଭବନରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ବିଦ୍ୟୁତ୍ ଅଫିସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶେଷରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲା କଂଗ୍ରେସ। ଏହି ଧାରଣାରେ ଜିଲ୍ଲା କଂଗ୍ରେସର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ବିଦ୍ୟୁତ୍ ଦର ହ୍ରାସ ନ ହେବା ପର୍ଯ୍ୟନ୍ତ କଂଗ୍ରେସ ତା'ର ଆନ୍ଦୋଳନ ଚାଲୁ ରଖିବ ବୋଲି କହିଛି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।